ନମସ୍କାର, ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ବି କ୍ରିଏସନକୁ ଆଉ ଗୋଟେ ନୂଆ କବିତା ସହିତ। ଆପଣମାନେ ଜାଣିଥିବେ, ଆଜି ହେଉଛି ସାବିତ୍ରୀ। ସାବିତ୍ରୀର କଥା କାହାଣୀ ତ ଆପଣମାନଙ୍କ ମନ ଭିତରେ ଏବେ ବି ଅଲରେଡ଼ି ଷ୍ଟକ୍ ହେଇକି ଥିବ ଯେ କିଭଳି ଭାବରେ ସାବିତ୍ରୀ ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଥିଲେ ଯମ ସହିତ କୁଆଡ଼େ ସଂଘର୍ଷ କରି। ଆଜ୍ଞା, ଆଜିକା ଡେଟ୍ରେ ଏହା କ'ଣ ସତ୍ୟ? ସତରେ କ'ଣ ଆଜି ବି ସାବିତ୍ରୀ ଅଛନ୍ତି? ଆଜି ବି ସତ୍ୟବାନ ଅଛନ୍ତି? ଏଇ କଥାକୁ ଜାଣିବା ମୋ କବିତାରେ। ଗୋଟେ ଛୋଟ କବିତାଟେ ଲେଖିଛି। ଆପଣମାନେ ଯଦି କହିବେ, ସାବିତ୍ରୀ ଉପରେ ଆଉ ଗୋଟେ କବିତା ବି ଲେଖିବି, ଗୋଟେ ଲଙ୍ଗ କବିତା ଲେଖିବି। ଏଇଟା ଛୋଟ କବିତାଟା ଲେଖିଛି। ମଡ଼ର୍ଣ୍ଣ ସାବିତ୍ରୀ, ଆଜିକା ଯୁଗର ସାବିତ୍ରୀମାନଙ୍କୁ ଏଇ କବିତା ମାଧ୍ୟମରେ ମୁଁ କିଛିଟା ଝଲକ ଦେଖେଇବି। ତ କବିତା ଶୁଣିବା, ଆଉ ଜମାରୁ ଲେଟ୍ କରିବେନି। ପାଖକୁ ଆସି ସରାଗେ କହିଲା ମାଳବତୀ, ପାଖକୁ ଆସି ସରାଗେ କହିଲା ମାଳବତୀ, ତମର କ'ଣ ମନେ ନାହିଁ କି କାଲି ବା ସାବିତ୍ରୀ? ପାଖକୁ ଆସି ସରାଗେ କହିଲା ମାଳବତୀ, ତମର କ'ଣ ମନେ ନାହିଁ କି କାଲି ବା ସାବିତ୍ରୀ? ମୁଁ କହିଲି, ଜାଣିଛି ମୁଁ କାଲି ସାବିତ୍ରୀ, ଜାଣିଛି ମୁଁ କାଲି ସାବିତ୍ରୀ, ସବୁଦିନ ଠାରୁ ନିଆରା ଦିନଟି କାଲି। ଜାଣିଛି ମୁଁ କାଲି ସାବିତ୍ରୀ, ସବୁଦିନ ଠାରୁ ନିଆରା ଦିନଟି କାଲି, ଯୋଉଦିନ ଅନୁଭବ କରେ ତୁମେ ମୋ ସ୍ତ୍ରୀ ବୋଲି। ଜାଣିଛି ମୁଁ ସବୁଦିନ ଠାରୁ ନିଆରା ଦିନଟି କାଲି, ଯୋଉଦିନ ମୁଁ ଅନୁଭବ କରେ ତୁମେ ମୋ ସ୍ତ୍ରୀ ବୋଲି। ବର୍ଷକ ଭିତରେ ଏଇ ଗୋଟିଏ ଦିନ, ବର୍ଷକ ଭିତରେ ଏଇ ଗୋଟିଏ ଦିନ, ଯେଉଁଦିନ ଆମ ଘରେ ଆରମ୍ଭ ହୁଏ ସ୍ତ୍ରୀ ପ୍ରେମ। ଆଜ୍ଞା, ବର୍ଷକ ଭିତରେ ଏଇ ଗୋଟିଏ ଦିନ, ଯେଉଁଦିନ ଆମ ଘରେ ଆରମ୍ଭ ହୁଏ ଏଇ ସ୍ତ୍ରୀ ପ୍ରେମ। ସଦା ତୁମେ ମାଗୋ ଖଣ୍ଡା ଖର୍ପର ଦାରିଣୀ, ସଦା ତୁମେ ମାଗୋ ଖଣ୍ଡା ଖର୍ପର ଧାରିଣୀ, ଏଇ ସାବିତ୍ରୀ ଦିନ ତୁମେ ସାଜ ପୂଜାରିଣୀ। ସଦା ତୁମେ ମାଗୋ ଖଣ୍ଡା ଖର୍ପର ଧାରିଣୀ, ଏଇ ସାବିତ୍ରୀ ଦିନ ତୁମେ ମାଗୋ ସାଜ ପୂଜାରିଣୀ। ଶୁଣିଥିଲି କାଳେ ସାବିତ୍ରୀ, ଶୁଣିଥିଲି କାଳେ ସାବିତ୍ରୀ ସତ୍ୟବାନଙ୍କୁ ଫେରେଇ ଆଣିଥିଲେ ଯମମୁଖରୁ। ଶୁଣିଥିଲି କାଳେ ସାବିତ୍ରୀ ସତ୍ୟବାନଙ୍କୁ ଫେରେଇ ଆଣିଥିଲେ ଯମମୁଖରୁ, ହେଲେ ତୁମେ ତ ମୋତେ ଫେରେଇ ଆଣିବ ସ୍ୱର୍ଗପୁରରୁ। ଶୁଣିଥିଲି କାଳେ ସାବିତ୍ରୀ ସତ୍ୟବାନଙ୍କୁ ଫେରେଇ ଆଣିଥିଲେ ଯମମୁଖରୁ, ହେଲେ ତୁମେ ତ ମୋତେ ଫେରେଇ ଆଣିବ ସ୍ୱର୍ଗପୁରରୁ। ଏଇ ମର୍ତ୍ତ୍ୟପୁରେ ଦେବା ପାଇଁ ଝାଡ଼ୁ ପାହାର, ଏଇ ମର୍ତ୍ତ୍ୟପୁରେ ଦେବା ପାଇଁ ଝାଡ଼ୁ ପାହାର, ଆଉ ଆଜି ତମେ କହୁଛ ମୋତେ ଯିବାକୁ ବଜାର। ଜୟ ଜଗନ୍ନାଥ। ଏ ଥିଲା ମୋର ଛୋଟ କବିତାଟି। ଯେହେତୁ ଟାଇମିଂରେ ଟିକେ ପ୍ରୋବ୍ଲେମ୍ ରହୁଛି, ତ ସର୍ଟ କବିତାଟି ସାବିତ୍ରୀକି ନେଇକି ଲେଖିଥିଲି। ଆଶା କରୁଛି ଏ କବିତାଟାକୁ ଆପଣମାନେ ଭଲ ପାଇବା ଦେବେ ଏବଂ ଯଦି ଆପଣ ଚାହିଁବେ, ତାହେଲେ ଏଇ ସାବିତ୍ରୀ ଉପରେ ଗୋଟେ ଲଙ୍ଗ କବିତା ମୁଁ ଲେଖିବି। ଏଇଭଳିଆ ବ୍ୟଙ୍ଗାତ୍ମକ କବିତା ଲେଖିବି ସାବିତ୍ରୀ ଉପରେ। ବହୁତ ଗୁଡ଼ିଏ କନସେପ୍ଟ ଅଛି, ଆହୁରି ବି ବହୁତ ଲେଖି ହେବ। ଯେହେତୁ ସ୍ୱଳ୍ପ ସମୟ ଭିତରେ କହିବ, ତେଣୁକରି ଲଙ୍ଗ କବିତାଟା ବହୁତ ଲଙ୍ଗ ଅଛି, ମୁଁ କହୁନି। ଯଦି ଆପଣ ପରମିସନ୍ ଦେବେ, ନେକ୍ସଟ ଭିଡ଼ିଓରେ ମୁଁ ଏଇ ଲଙ୍ଗ ସାବିତ୍ରୀର, ମଡ଼ର୍ଣ୍ଣ ସାବିତ୍ରୀର ଲଙ୍ଗ କବିତା ଆପଣଙ୍କୁ ପୁରାପୁରି ଭାବରେ ପୁରାଣ ତାର ଶୁଣେଇଦେବି ଭଲ ଲେଖିକି। ଆଶା କରୁଛି ସତ୍ୟବାନ, ମଡ଼ର୍ଣ୍ଣ ସତ୍ୟବାନ ସାବିତ୍ରୀକି ଆପଣମାନେ ଚିହ୍ନନ୍ତୁ ଆଉ ଚିହ୍ନିବା ସହିତ ମୋ କବିତା ଦେଖନ୍ତୁ। କବିତାକୁ ଦେଖି ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଭ୍ୟାଲୁଏବଲ୍ କମେଣ୍ଟ ଲେଖିକି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।